ଶିଶୁଟିଏ ଜନ୍ମ ନେବା ସାଙ୍ଗେ ସାଙ୍ଗେ ତାଠାରୁ ତାର ପିତାମାତା, ବନ୍ଧୁ ବାନ୍ଧବ ତଥା ସମାଜ ଅନେକ କିଛି ଆଶା କରି ବସନ୍ତି। ସେ ସୁସ୍ଥ ରହୁ, ଦୀର୍ଘାୟୁ ହେଉ, ଏକ ଉତ୍ତମ ପୁତ୍ର କନ୍ୟା, ଭାଇ ଭଉଣୀ, ମାତା ପିତା, ପତି ପତ୍ନୀ, ବନ୍ଧୁ, ସହକର୍ମୀ, ପଥ ପ୍ରଦର୍ଶକ ହେଉ, ଏକ ସୁନ୍ଦର ସମାଜ ଗଠନରେ ବ୍ରତୀ ହେଉ, ବୁଦ୍ଧିମାନ ଆଉ ଜ୍ଞାନୀ ହେଉ, ନିଜେ ଜଣେ ସଫଳ ବ୍ୟକ୍ତି ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଫଳ ହେବାରେ ସାହାଯ୍ୟ କରୁ। ପ୍ରାୟତଃ ନିଜ ପିଲାମାନଙ୍କ ପାଇଁ ଆମ ସମସ୍ତଙ୍କର ଏହିପରି ଆକାଂକ୍ଷା ସବୁ ରହିଥାଏ। ବିଜ୍ଞାନ କହେ ଯେ ଶିଶୁଟି ଆମର ଆକାଂକ୍ଷିତ ରାସ୍ତାରେ କେତେ ଦୂର ଯିବ, ତାହା ଅନେକାଂଶରେ ଜୀବନର ପ୍ରଥମ 7-8 ବର୍ଷର ଅନୁଭୂତି ଉପରେ ନିର୍ଭର କରେ। ଆମ ପରମ୍ପରାରେ ବାଲ୍ୟାବସ୍ଥାରେ ଶିଶୁକୁ ଉତ୍ତମ ସଂସ୍କାର ଦିଆଯିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ବର୍ତ୍ତମାନ ବିଜ୍ଞାନ ମଧ୍ୟ ଏହା କହୁଛି ଯେ ଯେଉଁ ଶିଶୁଟିକୁ 6 ମାସ ବୟସରେ ଯଥେଷ୍ଟ ସ୍ନେହ ଆଉ ପ୍ରେମଭରା ସ୍ପର୍ଶ ଏବଂ ସୁରକ୍ଷା ମିଳେ ନାହିଁ, ତା ପକ୍ଷରେ 25 ବର୍ଷ ବୟସରେ ଅନ୍ୟ କାହାକୁ ଭଲ ପାଇବା କଷ୍ଟ ହେବ। ଯାହାକୁ 2 ବର୍ଷ ବୟସରେ ଅନ୍ୟ ଶିଶୁଙ୍କ ସହିତ ମିଶିବାର ବା ଖେଳିବାର ସୁଯୋଗ ମିଳେ ନାହିଁ, ତାକୁ 40 ବର୍ଷ ବୟସରେ ଅନ୍ୟମାନଙ୍କ ସହିତ ମିଳିମିଶି କାମ କରିବା କଷ୍ଟକର ହୋଇଥାଏ। ଯେଉଁ ଶିଶୁର 6-7 ବର୍ଷ ବୟସରେ ନୂଆ ନୂଆ ଜିନିଷ ବିଷୟରେ ଭାବିବା, ଆହ୍ୱାନକୁ ଗ୍ରହଣ କରିବା ଏବଂ କଠିନ ସମସ୍ୟାକୁ ସମାଧାନ କରିବାର ଅଭ୍ୟାସ ନ ହୋଇଛି, ତା ପକ୍ଷେ ବଡ଼ ହେଲା ପରେ ମଧ୍ୟ ଏହି ସବୁ କାମକୁ ଠିକ୍ ଭାବରେ କରିବା କଷ୍ଟକର ହୋଇଥାଏ। ଏପରି କାହିଁକି ହୁଏ? ଏହା ବଡ଼ ରୋଚକ ମଜାଦାର କଥା ଅଟେ। ଜନ୍ମ ସମୟରେ ଶିଶୁର ମସ୍ତିଷ୍କରେ ପ୍ରାୟ 10,000 କୋଟି ଛୋଟ ଛୋଟ କୋଶିକା ଥାଆନ୍ତି। 10,000 କୋଟି! ସମଗ୍ର ଆକାଶ ଗଙ୍ଗାରେ ପ୍ରାୟ ସେତିକି ସଂଖ୍ୟକ ତାରା ଅଛନ୍ତି। ଏମାନଙ୍କୁ ନ୍ୟୁରନ୍ କୁହାଯାଏ। ନବଜାତ ଶିଶୁ ଯେତେ ଯେତେ ନୂଆ ନୂଆ ଅନୁଭୂତି ଲାଭ କରୁଥାଏ, ଏହି ନ୍ୟୁରନ୍ ମାନେ ଅନ୍ୟ ନ୍ୟୁରନ୍ ମାନଙ୍କ ସହିତ କଡ଼ି ଭଳି ସେତେ ସେତେ ଯୋଡ଼ି ହେଉଥାନ୍ତି, ଯେମିତିକି ସେମାନେ ପରସ୍ପର ସହିତ ହାତ ମିଳାଉଛନ୍ତି। ବିଜ୍ଞାନ କହୁଛି ଯେ ଶିଶୁ ଯାହା କିଛି ଶିଖୁଛି ବା ଅନୁଭବ କରୁଛି, ତାର ସୂଚନା ଏହି କଡ଼ି ମାନଙ୍କରେ ଜମା ହୋଇ ରହେ। ଯେଉଁ ଅନୁଭବ ବାରମ୍ବାର ହୁଏ ବା ଅଧିକ ଗଭୀର ହୁଏ, ସମ୍ପୃକ୍ତ କଡ଼ି ବା ନ୍ୟୁରନ୍ ମାନଙ୍କ ଭିତରେ ସମ୍ପର୍କ ମଧ୍ୟ ଅଧିକ ଗଭୀର ହୋଇଥାଏ। କଡ଼ି ଯେତେ ଗଭୀର ହୁଏ, ଶିଶୁର ଏହି ଜିନିଷକୁ ବୁଝିବାର, କରିବାର କ୍ଷମତା ସେତେ ଅଧିକ ହୋଇଥାଏ। ବାରମ୍ବାର ସୁଖଦ ଅନୁଭବ ହେବ ତ ସୁଖଦ ଜିନିଷକୁ ବୁଝିବା, କରିବାର କ୍ଷମତା ବିକଶିତ ହୋଇ ଚାଲିବ। ପ୍ରେମ, ପ୍ରଶଂସା, ସୁରକ୍ଷା ଅନୁଭବ କରିବ ତ ଅନ୍ୟମାନଙ୍କୁ ପ୍ରେମ, ପ୍ରଶଂସା, ସୁରକ୍ଷା ଦେବା ପାଇଁ ସମର୍ଥ ହେବ। ବାରମ୍ବାର ସମସ୍ୟା ସମାଧାନ କରିବାର ଅବସର ମିଳିବ ତ ମସ୍ତିଷ୍କରେ ସୃଷ୍ଟି ହେଉଥିବା କଡ଼ିମାନେ ଆତ୍ମବିଶ୍ୱାସ ନିର୍ମାଣ କରିବେ। ଯେଉଁଠାରେ ଦୁଃଖଦ ଅନୁଭବ ହେବ, ସେଠାରେ ସଂସାରକୁ ସେହିପରି ଦୃଷ୍ଟିରେ ଦେଖିବାକୁ ଲାଗିବ। ମାଡ଼ ଖାଇବ ଏବଂ ଅସୁରକ୍ଷିତ ଅନୁଭବ କରିବ ତ ମସ୍ତିଷ୍କରେ ତିଆରି ହେଉଥିବା କଡ଼ିମାନେ ତାକୁ ସଂସାରଠାରୁ ଦୂରେଇ ରହିବାକୁ ପ୍ରେରିତ କରିବେ। ପ୍ରାୟ ସମୟରେ ଯଦି ବଡ଼ମାନଙ୍କଠାରେ କ୍ରୋଧ ଦେଖିବ ତ ତାଠାରେ କ୍ରୋଧ କରିବା ଓ ପଳାୟନପନ୍ଥୀ ହେବାର ପ୍ରବୃତ୍ତି ଦେଖା ଦେଇପାରେ। ଆଉ ଯଦି କିଛି ବି ଅନୁଭବ ନ କଲା ତ କିଛି ଭାବିବା, ବୁଝିବା ଆଉ କରିବାର ଶକ୍ତି ମଧ୍ୟ ବହୁତ କମିଯିବ। ଯଦି ଏପରି ପିଲାମାନଙ୍କଠାରେ ବଡ଼ ହେଲା ପରେ ଆତ୍ମବିଶ୍ୱାସର ଅତ୍ୟଧିକ ଅଭାବ ଦେଖାଦେଲା, ତେବେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଏହି କଥାକୁ ଅନ୍ୟ ଏକ ପ୍ରକାରରେ ବୁଝିପାରିବା। ଆମେ ଯେତେବେଳେ କିଛି ବି ଜିନିଷକୁ ଅନୁଭବ କରୁ, ଆମ ଭିତରେ ଏହି ଅନୁଭୂତି ସହ ସମ୍ପର୍କିତ କିଛି ନୂଆ ଜ୍ଞାନ ସୃଷ୍ଟି ହୁଏ। ଏହି ଜିନିଷ ବିଷୟରେ ନୂଆ କିଛି ଜାଣିବାକୁ ମିଳେ। ଯଦି ଆମ ମସ୍ତିଷ୍କକୁ ନ୍ୟୁରନରେ ତିଆରି ଏକ ଘଡ଼ି ବା ମାଠିଆ ଭାବିବା ତ ଏହା ବୁଝିବା ଯେ ପ୍ରତ୍ୟେକ ଅନୁଭୂତିରୁ ଜ୍ଞାନ ରୂପକ ଅମୃତର ଗୋଟିଏ ଗୋଟିଏ ବୁନ୍ଦା ଏହି ଘଡ଼ିରେ ପଡ଼ିଥାଏ। ଘଡ଼ି ଯେତେ ଯେତେ ଭର୍ତ୍ତି ହେଉଥାଏ, ଆମ ଜ୍ଞାନର ଭଣ୍ଡାର ଆହୁରି ଅଧିକରୁ ଅଧିକ ବିକଶିତ ହେଉଥାଏ। ଆମ ପାଖରେ ସଂସାରର ରହସ୍ୟ ଉନ୍ମୋଚନ କରିବାର, ଭାବିବାର, ବୁଝିବାର, କିଛି କରି ଦେଖାଇବାର ଶକ୍ତି ବଢ଼ି ଚାଲିଥାଏ। ଏହି କଥା ଆମ ସମସ୍ତଙ୍କଠାରେ ଘଟିଥାଏ। ଛୋଟ ବଡ଼, ଧନୀ ଗରିବ, ପୁରୁଷ ସ୍ତ୍ରୀ ସମସ୍ତଙ୍କର ଜ୍ଞାନ ନୂଆ ନୂଆ ଅନୁଭୂତିରେ ହିଁ ଧୀରେ ଧୀରେ ବୃଦ୍ଧି ପାଇଥାଏ। କିନ୍ତୁ 6-7 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁମାନଙ୍କଠାରେ ଆଉ ଏକ ଅନନ୍ୟ କଥା
ଘଟିଥାଏ। ଅନ୍ୟମାନଙ୍କ ପରି ନିଜ ଅନୁଭୂତିରୁ ସେମାନଙ୍କ ଘଡ଼ିରେ ମଧ୍ୟ ଜ୍ଞାନର ବୁନ୍ଦାମାନ ପଡ଼ିଥାଏ। ମାତ୍ର ଏମାନଙ୍କ ଘଡ଼ି ବହୁତ ନମନୀୟ ହୋଇଥାଏ। ଜ୍ଞାନର ବୁନ୍ଦାମାନେ ପଡ଼ି ଘଡ଼ି ଭରି ହେବା ସାଙ୍ଗେ ସାଙ୍ଗେ ଆକାରରେ ମଧ୍ୟ ପ୍ରସାରିତ ହୋଇଥାଏ। ବୟସ ଯେତେ କମ୍ ଘଡ଼ି ସେତେ ବେଶୀ ନମନୀୟ ଥାଏ। 2 ବର୍ଷ ବୟସରେ ଗୋଟିଏ ବୁନ୍ଦା ପଡ଼ିଲେ ଘଡ଼ି ଯେତେ ପ୍ରସାରିତ ହୁଏ, 6 ବର୍ଷ ବୟସରେ ଏହାଠାରୁ ଯଥେଷ୍ଟ କମ୍ ପ୍ରସାରିତ ହୁଏ ଏବଂ 10 ବର୍ଷ ବୟସରେ ତ ବହୁତ କମ୍ ହୋଇଥାଏ। କମ୍ ବୟସରେ ବହୁତ ଗୁଡ଼ିଏ ସୁଖଦ ଅନୁଭବ ହେବ ତ ଘଡ଼ି ଅଧିକ ପ୍ରସାରିତ ହେବ। ଶିଶୁଠାରେ ବହୁତ ଜ୍ଞାନ ଆହରଣ କରିବାର ସାମର୍ଥ୍ୟ ସୃଷ୍ଟି ହେବ। ସେ ଯେତେ ଯେତେ ବଡ଼ ହେଉଥିବ, ନୂଆ ନୂଆ ଅନୁଭବ ସବୁ ଏହି ବିଶାଳ ଘଡ଼ିଟିକୁ ସେତେ ଭରି ଚାଲିବେ। ଜ୍ଞାନ ଆହୁରି ବଢ଼ିବ। ବିଭିନ୍ନ କ୍ଷେତ୍ରରେ ତାର କ୍ଷମତା ସବୁ ବିକଶିତ ହେବ। ନିଜେ ସଫଳ ହେବ ଓ ଅନ୍ୟମାନଙ୍କୁ ସଫଳ ହେବାରେ ସାହାଯ୍ୟ କରିବ। କମ୍ ବୟସରେ ଉପଯୁକ୍ତ ଅନୁଭବ ନ ମିଳିଲା ତ ଘଡ଼ି ଛୋଟ ରହିଯିବ। ବଡ଼ ହେଲା ପରେ ନୂଆ ନୂଆ ଅନୁଭବରୁ ଜ୍ଞାନ ତ ବଢ଼ିବ, ମାତ୍ର ଘଡ଼ିରେ ମୋଟ କେତେ ଜ୍ଞାନ ରହିପାରିବ ତାର ଫଏସଲା ସେତେବେଳକୁ ହୋଇସାରିଥିବ। ଏହି ଶିଶୁ ଭବିଷ୍ୟତରେ ନିଜର ତଥା ନିଜ ପରିବାରର, ସମାଜ ଓ ଦେଶର ହିତ କରିବା ପାଇଁ କେତେ ଦୂର ସମର୍ଥ ହେବ ତାର ଫଏସଲା ପିଲାଦିନରୁ ହିଁ ହୋଇସାରିଥାଏ। ନ୍ୟୁରନ ମାନଙ୍କ ଭିତରେ ଏହିପରି ଘଡ଼ି ବନାଉଥିବା କଡ଼ିମାନେ ମସ୍ତିଷ୍କର ଭିନ୍ନ ଭିନ୍ନ ଅଂଶରେ ଭିନ୍ନ ଭିନ୍ନ ବୟସରେ ତିଆରି ହୋଇଥାନ୍ତି। ଯେମିତିକି ଭାଷା ବୁଝିବା ଓ କହିବା ପାଇଁ କଡ଼ିମାନଙ୍କର ତିଆରି ଜନ୍ମ ସମୟରୁ ହିଁ ଆରମ୍ଭ ହୋଇଥାଏ। ମାତ୍ର 5-6 ମାସ ହେବା ପରେ ଏହି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥାଏ। 3-4 ବର୍ଷ ବୟସ ପର୍ଯ୍ୟନ୍ତ ଏହା ଏହିପରି ବଢ଼ି ଚାଲେ ଏବଂ ତାପରେ ଧୀରେ ଧୀରେ ଧିମେଇ ଯାଏ। ଏପରି ହେଉଥିବା ଯୋଗୁଁ ଶିଶୁ ଭାଷା ଶିଖିବା, ବୁଝିବା ଓ କହିବାର ଶକ୍ତି ଏହି ସମୟରେ ସବୁଠାରୁ ସହଜରେ ହାସଲ କରିପାରିବ। ପରେ ଯେ କରିପାରିବ ନାହିଁ ସେ କଥା ନୁହେଁ, ମାତ୍ର ବହୁତ ଅଧିକ ପରିଶ୍ରମ ଆବଶ୍ୟକ ହେବ। ଏହି କାରଣରୁ ଯେଉଁ ଶିଶୁମାନଙ୍କୁ ଏହି ବୟସରେ ଭାଷାର ଅନୁଭବ ମିଳିବ, ସେମାନଙ୍କ ଭାଷାଗତ ବିକାଶ ଅନ୍ୟମାନଙ୍କ ତୁଳନାରେ ଅଧିକ ଭଲ ହେବ। ଏହିପରି କହିପାରିବା ଯେ ଭାଷାଗତ ଅନୁଭବ ପାଇଁ ଏହି ବୟସରେ ଶିଶୁର ଗ୍ରହଣଶୀଳତା ସର୍ବାଧିକ ଅଟେ। ତେଣୁ ଅଳ୍ପ ପରିଶ୍ରମରେ ସେ ଭଲ ଭାବେ ଭାଷା ଶିଖି ଯାଇପାରେ। ଭିନ୍ନ ଭିନ୍ନ ପ୍ରକାରର କ୍ଷମତାର ବିକାଶ ନିମିତ୍ତ ଏହିପରି ଅଲଗା ଅଲଗା ବୟସ ଅଧିକ ଗ୍ରହଣଶୀଳ ହୋଇଥାଏ। ଶୁଣିବା ଓ ଦେଖିବା କ୍ଷମତାର ବୃଦ୍ଧି ଜନ୍ମର ପ୍ରଥମ ବର୍ଷ ବହୁତ କ୍ଷିପ୍ର ଭାବରେ ହୋଇଥାଏ ଏବଂ ତାପରେ ଧିମେଇ ଯାଏ। ଏହି ବୟସରେ ଶିଶୁକୁ ଏହି କ୍ଷମତା ବଢ଼ାଇବା ଲାଗି ପର୍ଯ୍ୟାପ୍ତ ଅନୁଭବ ନ ମିଳିବ ତ ବଡ଼ ହେଲା ପରେ ଏଥିରେ ଅନେକ ଗୁଡ଼ିଏ ଦୁର୍ବଳତା ରହିଯିବ। ସେହିପରି ଶିଶୁର ଜୀବନରେ ଭାବନାକୁ ବୁଝିବା, ବ୍ୟବସ୍ଥିତ କରିବା ଏବଂ ପ୍ରଭାବୀ ଢଙ୍ଗରେ କାମରେ ଲଗାଇବାର କ୍ଷମତା ପ୍ରଥମ 3 ବର୍ଷରେ ସୁଖକର ଅନୁଭବ ଦ୍ୱାରା ଖୁବ୍ ବଢ଼ିପାରେ। ଭଲ ମନ୍ଦ ଅଭ୍ୟାସ ଶିଖିବାର ମୂଳଦୁଆ ମଧ୍ୟ ପ୍ରାୟ ଏହି ବୟସରେ ପଡ଼ିଯାଏ। ଏହି ସବୁ କ୍ଷମତାମାନଙ୍କ ତୁଳନାରେ ଅନ୍ୟମାନଙ୍କ ସହ ସମ୍ପର୍କ ସ୍ଥାପନ କରିବା କ୍ଷମତାର ନିର୍ମାଣ ଟିକେ ଡେରିରେ ଆରମ୍ଭ ହୋଇଥାଏ। 2 ବା 2.5 ବର୍ଷ ବୟସରୁ 6-7 ବର୍ଷ ବୟସ ପର୍ଯ୍ୟନ୍ତ ଯେଉଁ ଶିଶୁମାନଙ୍କୁ ଅନ୍ୟ ଶିଶୁ ଓ ବଡ଼ ଲୋକମାନଙ୍କର ସ୍ନେହ ପ୍ରେମ ଭରା ସଙ୍ଗ ମିଳେ, ସେମାନଙ୍କର ସମ୍ପର୍କ ଗଢ଼ିବା, ଅନ୍ୟମାନଙ୍କ ସହ ମିଳିମିଶି କାମ କରିବା, ଲୋକମାନଙ୍କୁ ମାର୍ଗଦର୍ଶନ ଦେବା ଆଦି କ୍ଷମତାମାନଙ୍କର ଭିତ୍ତି ଖୁବ୍ ମଜବୁତ ହୋଇଥାଏ। ବୁଦ୍ଧିର ବ୍ୟବହାର କରି ଶିଶୁ ସଂସାର ସମ୍ବନ୍ଧରେ ଚିନ୍ତା କରିଥାଏ, ବିଭିନ୍ନ ଧାରଣା ତିଆରି କରିଥାଏ, ସମସ୍ୟାକୁ ସମାଧାନ କରିବାର ସୂତ୍ର ଖୋଜିଥାଏ। ଏହି ସବୁ କ୍ଷମତାର ମୂଳଦୁଆ 3ରୁ 7.5-8 ବର୍ଷ ଭିତରେ ପଡ଼ିଯାଏ। ଏହି ବୟସରେ କ୍ଷମତାମାନଙ୍କର ବିକାଶ ଲାଗି ଉପଯୁକ୍ତ ଅନୁଭୂତି ମିଳିଲେ ସେଥିପ୍ରତି ଶିଶୁ ଖୁବ୍ ଗ୍ରହଣଶୀଳ ହେବ, ତାର ବୁଦ୍ଧିର ଭଲ ଭାବେ ବିକାଶ ହେବ ଏବଂ ଭବିଷ୍ୟତରେ ନୂଆ ନୂଆ କଥା ଶିଖିପାରିବ। ଏହି ସବୁ କ୍ଷମତା ବିକାଶ ପ୍ରକ୍ରିୟାକୁ ଏକ ସଙ୍ଗରେ ଦେଖିଲେ ଏହା ଜାଣିପାରିବା ଯେ ଭିନ୍ନ ଭିନ୍ନ କ୍ଷମତାର ବିକାଶ ପାଇଁ ଭିନ୍ନ ଭିନ୍ନ ସମୟ ସାରଣୀ ହେଲେ ବି ପ୍ରତିଟି ବୟସରେ ଅନେକ ଗୁଡ଼ିଏ କ୍ଷମତାର ବିକାଶ ହୋଇଥାଏ। ଏଥିପାଇଁ ଶିଶୁକୁ ମିଳୁଥିବା ପ୍ରତ୍ୟେକ ଅନୁଭୂତି ଅନେକ ପ୍ରକାରର ଦକ୍ଷତା ବିକାଶ ପାଇଁ ସାହାଯ୍ୟ କରୁଥିବା ଆବଶ୍ୟକ ଅଟେ। ପିଲାମାନଙ୍କର ସମ୍ପୂର୍ଣ୍ଣ ବିକାଶ ନିମିତ୍ତ ତାର ପାଖ ଆଖର ଦୁନିଆ ହିଁ ଯଥେଷ୍ଟ ଅଟେ। ଏଥିପାଇଁ ବହୁତ ପଇସା, ସ୍ୱତନ୍ତ୍ର ଭବନ କିମ୍ବା ବିଶେଷ ଧରଣର ଖେଳନାର ଆବଶ୍ୟକ ନାହିଁ। ଘର ଓ ଅଙ୍ଗନବାଡ଼ିର ଆଖପାଖରେ ସହଜରେ ମିଳୁଥିବା ଅନୁଭୂତି ଏମାନଙ୍କୁ ଶିଖେଇବା କାମ ଖୁବ୍ ଭଲରେ କରିଥାଏ।
ଯଦି ପିଲାମାନେ ନିଜର ଆଖପାଖର ଜିନିଷକୁ ଖେଳନାର ରୂପ ଦେବେ, ପାଖ ଆଖର ଶିଶୁ ଓ ବୟସ୍କ ଲୋକଙ୍କୁ ଭଲ ପାଇ ସେମାନଙ୍କ ସହ ମିଶିବେ, ଖେଳକୁଦ କରିବେ, ନିଜ ରାସ୍ତାରେ ଆସୁଥିବା ବାଧାବିଘ୍ନକୁ ଦୂର କରିବେ, ଝଗଡ଼ା ମୀମାଂସା କରିବେ, ତାହେଲେ ସେମାନଙ୍କର ବିକାଶ ଖୁବ୍ ଭଲ ହେବ। ବାଲ୍ୟ ବୟସରେ ଶିଶୁମାନଙ୍କର ଗ୍ରହଣଶୀଳତା ଉପରେ ଆଜି ଏହି ଚର୍ଚ୍ଚା କରିଲି ତ ଆଶା କରୁଛି ଯେ ଆପଣ ଏମାନଙ୍କ ବିକାଶ ପ୍ରକ୍ରିୟାକୁ ଭଲ ଭାବରେ ବୁଝି ଏହାକୁ ଆଗକୁ ବଢ଼ାଇବେ। ଆପଣଙ୍କର ମାର୍ଗ ପ୍ରଶସ୍ତ ହେଉ।